ବୃକ୍ଷରୋପଣ ନାଁରେ ହରିଲୁଟ, ରକ୍ଷଣବେକ୍ଷଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ, ସବୁ ଜାଣିବି ଚୁପ୍ ଜଙ୍ଗଲ ବିଭାଗ। ବାଲେଶ୍ୱର ଜିଲ୍ଲା ଉପଦା ରଙ୍ଗା ମାଟିଆର ଅତାସାହି ପାହାଡ଼ ପାଦ ଦେଶରେ ଲକ୍ଷାଧିକ ଟଙ୍କାର ଗଛ ଲଗାଯାଇଥିଲା। ବର୍ତ୍ତମାନ 80% ଗଛ ମରିଯାଇଥିବା ବେଳେ ବନ ବିଭାଗ ବୃକ୍ଷରୋପଣ ନାଁରେ ହୋଇଛି ହରିଲୁଟ। ପୂର୍ବରୁ ଅଳ୍ପ କେତେକ ଗଛ ଲଗାଯାଇଥିଲେ ବି ସେ ବର୍ତ୍ତମାନ ମରିଯାଇଛି। 3 ବର୍ଷ ମଧ୍ୟରେ ଗଛର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଆସିଛି, ହେଲେ ତାକୁ ମଧ୍ୟ ଆତ୍ମସାତ କରିଦିଆଯାଇଛି। ଗଛ ଲଗେଇ ଦେଇକି ପଳେଇଗଲେ, ଆଉ ତା ବ୍ୟତୀତ କିଛି ବି ସେ ଗଛର ସୁରକ୍ଷା କ'ଣ ହେଉଛି କ'ଣ, ଯେ କେଉଁଟା ମରୁଛି କେଉଁଟା ହଜୁଛି କିଛି ବି ଜାଣିପାରୁନଥିଲେ। ତା ବ୍ୟତୀତ ଆସିକି କିଛି ବି ଗଛର ସୁରକ୍ଷା ପାଇଁ କିଛି ବି ଦେଖା ସାକ୍ଷାତ କଲେ ସିନା ଗଛର କିଛି ବି ସୁରକ୍ଷା ରହିବ, ଏ ଏତିକି ପାଇଁ କିଛି ବି କରୁନାହାନ୍ତି। ଆଉ କ'ଣଟା କରିବା ଆମେ, ଆଶାରେ ମରିଗଲା ଢେର ଢେର ବରକୋଳି ଗଛ, ଇଏ ଗଛ ଗୁଡ଼ାକ ସବୁ ମରିଯାଉଛି, ଆମର ଏ ଯେଉଁ ପେଡ଼ା ଗଛ, ଆଉ ତାପରେ ଯେଉଁ ଅନାମଲା ଜିନିଷ, ଯେଉଁ ସେଉ ଅଙ୍ଗୁର ସବୁ ନଗେଇଛନ୍ତି, ସେଗୁଡ଼ାକ ସାର କିଏ ଜାଣିଛ, ପାଣି ଦିଅନ୍ତେ ନା ହୁଅନ୍ତା ନା ମଣିଷକୁ ଜନ୍ମ କରିକି ତାକୁ କ'ଣ କରିବା, ତାକୁ ଫିଙ୍ଗି ଦେଲେ ହବ ନା କ'ଣ କରିବା ଆମେ। ବେଲ, ଲିମ୍ବ, ପିଜୁଳି, ଆମ୍ବ, ଅଁଳା, ସେପଟା ଭଳି 16,000 ବୃକ୍ଷରୋପଣ ହେବା କଥା, କିନ୍ତୁ ଜଙ୍ଗଲରେ ଥିବା ଗଛକୁ ଦେଖାଇ ଟଙ୍କାକୁ ଆତ୍ମସାତ କରାଯାଇଛି। ବର୍ତ୍ତମାନ ସମୟରେ ଯାହା କିଛି ଗଛ ଅଛି ସେ ବି ନଷ୍ଟ ହୋଇଗଲାଣି। ରକ୍ଷଣାବେକ୍ଷଣ ପାଇଁ ଜଣେ କେହି ବନ କର୍ମଚାରୀଙ୍କ ଦେଖା ନାହିଁ। ଉପଦା ବନ ବିଭାଗ ଅଫିସ୍ ନିକଟରୁ ମାତ୍ର 5 କିଲୋମିଟର ଦୂରତାରେ ଏହି ବୃକ୍ଷରୋପଣ ହୋଇଥିଲେ ମଧ୍ୟ ବିଭାଗର ଚରମ ଅବହେଳା ପାଇଁ ଗ୍ରାମବାସୀ ଏହାକୁ ନିନ୍ଦା କରିଛନ୍ତି। ତ ରେଭିନ୍ୟୁ ହମ୍ପର କଲା, ତାକୁ ବନୀକରଣ କରିବା ନାଁରେ ଗଛ ଏମିତି ଲଗା ହେଉଛି କିନ୍ତୁ ତାର ମେଣ୍ଟେନ୍ ଠିକ୍ ହେଉନି, ଲକ୍ଷ ଲକ୍ଷ ଟଙ୍କା ତା ହରିଲୁଟ ହେଉଛି। ସାଧାରଣରେ ବି ଏହା ଉପରେ ବହୁତ ଥର ପ୍ରତିକ୍ରିୟା ହେଇଛି ଯେ ଗଛ ଲଗା ହେଲା ତାକୁ ମେଣ୍ଟେନ୍ କରାହେଉନି, ନୂତନ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟ ଅଛି ସରକାରଙ୍କର, କିନ୍ତୁ ସେଇଟା ମାନେ 101% 1% ବି ଫଳପ୍ରଦ ହେଇପାରୁନି। ଜଙ୍ଗଲ ବିଭାଗର କାର୍ଯ୍ୟକ୍ରମ କଥା କହିଲେ ଆପଣଙ୍କୁ କ'ଣ କହିବା କୁହାଯିବ, ତ ସେଠି ଖାଲି ଗୋଟେ ଧର୍ମକୁ ଆଖିଠାର ମାରିକି ଡ୍ୟୁଟି ନାଁରେ ହେଉଛି, କିନ୍ତୁ ସେଇଟା ସେମିତି କିଛି ସନ୍ତୋଷଜନକ ନୁହେଁ। ରକ୍ଷଣାବେକ୍ଷଣ ପାଇଁ ଆମର ପିଲା ଅଛନ୍ତି, ଦେଖୁଛନ୍ତି, ପ୍ଲାଣ୍ଟେସନ ଜଗୁଛନ୍ତି, ଯେହେତୁ ଏଇଟା ସାଙ୍କ୍ଚୁଆରୀ କଡ଼, ହାତୀ ବି ଆସିକି ଗଛ ନଷ୍ଟ କରୁଛନ୍ତି, ବାଡ଼ ବି ନଷ୍ଟ କରୁଛନ୍ତି, ତାର ରକ୍ଷଣାବେକ୍ଷଣ ଆମେ ଚାଲିଛୁ। ବୃକ୍ଷରୋପଣ ନାଁରେ ହୋଇଥିବା ବ୍ୟାପକ ହରିଲୁଟ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ, କାଁ ଭାଁ କେତୋଟି ଗଛ ଲଗାଇ ହେଉଛି ଲକ୍ଷ ଲକ୍ଷ ଟଙ୍କା ଲୁଟ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱର ସିମୁଳିଆରୁ ମନୋଜ ଦାସ ଓ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।